ଓଡ଼ିଶାରେ ଉତ୍ତମ ମହାନ୍ତି 4 ଦଶନ୍ଧି ଧରି ଓଡ଼ିଆ ସିନେମାକୁ ଯେଉଁ ପ୍ରକାର ଭାବରେ ରୋମାଣ୍ଟିକ୍ ହିରୋଠୁ ଆରମ୍ଭ କରିକି ଚରିତ୍ର ଅଭିନେତା ପର୍ଯ୍ୟନ୍ତ ଯେଉଁ ଭୂମିକା ତୁଲେଇଛନ୍ତି, ସେ ସମସ୍ତଙ୍କ ମନରେ ଛାପ ହୋଇକି ରହିଯାଇଛନ୍ତି। ତାଙ୍କୁ ମର ଶରୀର ଆଜି ଲୀନ ହୋଇଯିବ, କିନ୍ତୁ ଉତ୍ତମ ମହାନ୍ତି ସର୍ବୋତ୍ତମ ଅଭିନେତା ହିସାବରେ ଆଜୀବନ ଲୋକଙ୍କ ଦ୍ୱାରା ପୂଜିତ ହେଉଥିବେ। ତାର କାରଣ ହେଲା, ଓଡ଼ିଆ ସିନେମାରେ ସର୍ବାଧିକ ଅଭିନୟ କରିଥିବା କଳାକାର ହେଲେ ଉତ୍ତମ ମହାନ୍ତି। କାରଣ ସେ କେବଳ ଯେ ଓଡ଼ିଆ ସିନେମା କରିଛନ୍ତି ତା ବି ନୁହେଁ, ହିନ୍ଦୀ ସିନେମା କରିଛନ୍ତି, ତେଲୁଗୁ ସିନେମା କରିଛନ୍ତି, ବଙ୍ଗଳା ସିନେମା କରିଛନ୍ତି, ସବୁ ସିନେମାରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ପରି ଅଭିନେତା ସେ ସମୟରେ 77ରେ ଅଭିମାନରୁ ଆସିକି ମାନେ ଏତେ 2005 ପର୍ଯ୍ୟନ୍ତ ଯେଉଁ ପ୍ରକାର ରାଜୁତି ସେ କରି ଚାଲିଲେ, ତାଙ୍କ ଲିଗାସିରେ ବାବୁସାନ ଏବେ ନୂଆ ପିଢ଼ିର ଅନ୍ୟତମ ନମ୍ବର 1 ହିରୋ ହିସାବରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ସମୟ ସେ ଯଦି ତାଙ୍କ ବାପାଙ୍କ ପରେ ଦୀର୍ଘ ସମୟ ରହିବେ ଆଉ ଅଭିନୟ କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଆହୁରି ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ସେ ମଧ୍ୟ ବାପାଙ୍କର ଯେଉଁ କହନ୍ତି ବାପ ସେ ବେଟା ଜାଦା, ସେଇ ହିସାବରେ ସେ କାର୍ଯ୍ୟ ତୁଲେଇ ରଖିବେ। ମୁଁ ଭାବୁଛି ସେ କରିବେ, କାରଣ ତାଙ୍କର ପ୍ରାଥମିକତା ଅବସ୍ଥାରେ ଯେତେ ଗୁଡ଼ିଏ ସିନେମା କରିଛନ୍ତି ସବୁଗୁଡ଼ିକ ହିଟ୍ ପର୍ଯ୍ୟାୟଭୁକ୍ତ। ଉତ୍ତମ ମହାନ୍ତି ଅଭିନେତା ହିସାବରେ ଅଭିମାନରୁ ଅକୁହା କଥା ଯଦି ଦେଖିବା, ଦଣ୍ଡ ବାଳୁଙ୍ଗାରୁ ସମୟ ବଡ଼ ବଳବାନ, ଅନେକ ଗୁଡ଼ିଏ ସିନେମାକୁ ଆମେ ଯଦି ଅନୁଶୀଳନ କରିବା ଆଉ ତାକୁ ତର୍ଜମା କରିବା, ତାଙ୍କର ପ୍ରତିଟି ଅଭିନୟର ଛାପ ନିଶ୍ଚିତ ଭାବେ ପ୍ରଭାବଶାଳୀ। ନିଶ୍ଚିତ ଭାବେ ଓଡ଼ିଆ ସିନେମାରେ ସେତେବେଳେ ତାଙ୍କ ପୂର୍ବରୁ ଯଦିଓ ଶ୍ରୀରାମ ପଣ୍ଡା ଥିଲେ, ପ୍ରଶାନ୍ତ ନନ୍ଦ ଥିଲେ, କିନ୍ତୁ ଓଡ଼ିଆ ସିନେମାର ରୋମାଣ୍ଟିକ୍ ସୁପରଷ୍ଟାର ହେଲେ ଉତ୍ତମ ମହାନ୍ତି। ସିନେମା ଜଗତ ତ ବ୍ୟାପକ କ୍ଷତି, କାରଣ ସେ ତାଙ୍କ ଆବର୍ତ୍ତମାନ କାଳରେ ସେ ଯେତିକି ଗୁଡ଼ିଏ ସିନେମା କରିଛନ୍ତି ସେତିକି ସ୍ପାନ୍ ବର୍ତ୍ତମାନର ପିଢ଼ିର ପିଲା ଯେ ଏତେ ଟାଇମ୍ ରହିପାରିବେ ଏକଥା କାହିଁ ମୋତେ ବିଶ୍ୱାସଯୋଗ୍ୟ ହେଉନାହିଁ। ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ଥିଲେ, ଆପଣ ଦେଖୁନାହାନ୍ତି ସେତେବେଳେ ପ୍ରଥମ ପର୍ଯ୍ୟାୟରେ ମହେଶ୍ୱତା ସହିତ 30ଟା ଫିଲ୍ମରେ ହିରୋଇନ୍ ମହେଶ୍ୱତା ତାଙ୍କ ସହିତ ଥିଲେ, ତାପରେ ଅପରାଜିତା ଓ ଓଡ଼ିଶାର ଭାରତର ଅନେକ ଗୁଡ଼ିଏ ଅଭିନେତ୍ରୀ ତାଙ୍କ ସହିତ ଅଭିନୟରେ ରହିଛନ୍ତି। ତାଙ୍କର ଆଉ ଗୋଟେ ଭଲ ଫିଲ୍ମ ତରୁଣ ମଜୁମଦାର, ବଙ୍ଗଳାର ଜଣେ ପ୍ରସିଦ୍ଧ ଡାଇରେକ୍ଟର ତରୁଣ ମଜୁମଦାର, ତାଙ୍କର ଗୋଟେ ଅକୁଆ କଥା ଯେଉଁ କେଶବ ଟକି ମାଲିକ ସେ ଫିଲ୍ମଟି କରିଥିଲେ। ସେ ଫିଲ୍ମଟା ଯେଉଁମାନେ ବି ଦେଖିନଥିବେ ପରବର୍ତ୍ତୀ ସମୟରେ ଦେଖିବେ, ଏତେ ଭଲ ଅଭିନୟ ମୁଁ ଭାବୁଛି ଉତ୍ତମ ମହାନ୍ତି ପରି ଜଣେ ଭଲ କଳାକାର ହିଁ ଏଇ ଚରିତ୍ରଟିକୁ ତୁଲିଥାନ୍ତି। ଏକ ଅନୁଭୂତି ଅଛି, ଆମର ଥରେ ସିନେକେଟି ଫଙ୍କସନ୍ ହେଉଥାଏ, ବିଜୁ ପଟ୍ଟନାୟକ ମୁଖ୍ୟ ଅତିଥି, ଉମା ଗୋଏଙ୍ଗା ଲଳିତାର ଯିଏ ହିରୋଇନ୍, ମୁଁ ଆପଣଙ୍କୁ ମାନେ ଦେଖେଇଦେବି, ଉମା ଗୋଏଙ୍କା ସେତେବେଳେ ହେଉଛନ୍ତି ପରିଣତ ଅତି ବୟସ, ସେତେବେଳକୁ ତାଙ୍କୁ 75 76, ଯେତେବେଳେ ମଞ୍ଚ ଉପରକୁ ଗଲେ ବିଜୁ ପଟ୍ଟନାୟକ ତାଙ୍କୁ ଜାଣିଛନ୍ତି, ସେ ବିଜୁ ପଟ୍ଟନାୟକ ତାଙ୍କ ଫିଲ୍ମ ଦେଖିଛନ୍ତି। ବିଜୁ ପଟ୍ଟନାୟକ ତାକୁ ଧରିକି ତାକୁ କହିଲେ, ଏବେ ତୁ ବଞ୍ଚିଛୁ? ଉମା ଗୋଏଙ୍କାଙ୍କୁ, ଲଳିତାର ଯିଏ ହିରୋଇନ୍ ଥିଲେ, ସେ କହିଲା ମୁଁ ବଞ୍ଚିଛି, ଆଉ ଆପଣ ମୋତେ ପୁରସ୍କାର ଦେବେ ବୋଲି ମୁଁ ଆଜି ଏଇ ମଞ୍ଚ ଉପରକୁ ଆସିଛି। ତାକୁ ଉତ୍ତମ ମହାନ୍ତି ତାଙ୍କ ହାତ ଧରିକି ସେତେବେଳେ ନେଇଯାଇଥିଲେ। ଅକ୍ଷୟ କୁମାର ଯେତେବେଳେ ଆମ ସିନେକେଟି ଫଙ୍କସନ୍ ଆସିଥିଲେ, ଅକ୍ଷୟ କୁମାର ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟ ଅତିଥି। ଓଡ଼ିଶାରେ ଉତ୍ତମ ମହାନ୍ତି ଘରେ ଘରେ ପରିଚିତ, ଆଉ ତାଙ୍କ ଫ୍ୟାନ୍ ଫଲୋଅର୍ସ ଘରେ ଘରେ ପରିଚିତ। ଲିଙ୍ଗରାଜ ହୋଟେଲରୁ ବାହାରିକି ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ରେ ବାହା ହେଲା ଭିତରେ ଦୁଃଖୀ ହେଇ ଆମେ ସବୁ ବରଯାତ୍ରୀ। ସେତେବେଳେ ସମ୍ବାଦରେ ଆମେ କାମ କରୁଥାଉ, ସେତେବେଳେ ବାହାଘରରେ ଆମେ ହେଉଛୁ ବରଯାତ୍ରୀ। ନିଶ୍ଚିତ ହଁ, ବରଯାତ୍ରୀରେ ଆମେ ପୁରା ଆଗରେ ଯାଉଥାଉ। ସେତେବେଳେ ମାନେ ଟିକି ଆମର ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ ମ୍ୟୁନିସିପାଲିଟିର ଥିଲା, ଯେଉଁଠି ମ୍ୟୁନିସିପାଲିଟି ଅଫିସ୍ ବର୍ତ୍ତମାନ ହେଇଛି, ତା ପଛପଟେ ଥିଲା ଗେଷ୍ଟ ହାଉସ୍ ତାଙ୍କର। ଆଜି ଶବରେ ମୁଁ ନିଶ୍ଚିତ ଭାବେ ଯିବି। ତାଙ୍କର ଏ ପ୍ରକାର ଦୁଃଖଦ ଖବର ମୋତେ ଅନେକ ମର୍ମାହତ କରିଛି, କାରଣ ତାଙ୍କ ପରି ଜଣେ ବିରଳ କଳାକାର ସୃଷ୍ଟି ହେବା ରେୟାର। ଉତ୍ତମ ମହାନ୍ତି ନିଜେ ଯାହା କରୁଥିଲେ, ଆପଣ ଦେଖିବେ ଟେକ୍ନିସିଆନ୍ଠୁ ଆରମ୍ଭ କରିକି କଳାକାରଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଟେକ୍ନିକ୍ ଲୋକ ସବୁ ଥିଲେ, ତାଙ୍କର ଯେତେବେଳେ ସୁବିଧା ଅସୁବିଧା ହେଉଥିଲା, ଉତ୍ତମ ମହାନ୍ତି ହିଁ ବୁଝୁଥିଲେ।